ଓ ହ୍ୟାଲୋ ଧନ କଣ କରୁଛ? ଓ ବଇଛ। ଆଚ୍ଛା ଧନ କହିଲ ତମର କି ଫୋନ? ହ୍ୱାଟ ଭିଭୋ? ତମେ ତ ଜାଣିଛ ଧନ ମୁଁ କେବେ ୱାଣ୍ଡର ମ୍ୟାନ ସହିତ କେବେ କଥା ହୁଏନି। ତମେ ରଖିଲ କଲ୍ ବ୍ରେକଅପ୍ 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 ବ୍ରେକଅପ୍। ଏ ସାଙ୍ଗ ତୁ ବା ଦୁବାଇ ଯାଇଥିଲୁ, କୋଉ ଦିନ ଫେରିଲୁ? କାଲି ଆସିଲି ବା। ଓ ହ୍ୟାଲୋ ଜାଣିଛ ଏଇ ସାର୍ଟ କେତେ ଟଙ୍କା? କେତେ ଟଙ୍କା ବା? 45,000 ଟଙ୍କା। ଆଉ ପ୍ୟାଣ୍ଟ ଜାଣିଛୁ କେତେ ଟଙ୍କା? କେତେ ଟଙ୍କା? 80,000 ଟଙ୍କା। ଆଇ ଫୋନ ଦେଖିଛୁ? ଏଟା କୋଉ ଫୋନ? ଖଣ୍ଡିଆ ଆପଲ ଖଣ୍ଡିଆ ଆପଲ। ଆଇ ଫୋନ ଜାଣିଛ ଦାମ କେତେ ଟଙ୍କା? କେତେ ଟଙ୍କା? 1,10,000। ଓ ହ୍ୟାଲୋ ସାଙ୍ଗ ତୁ ସେତିକି ବେଳୁ ଓ ହାଲୋ ହେଇସାରିଲୁଣି ଦିଥର, ତା ମାନେ କଣ ବେ? ସାଙ୍ଗ ଦେଖ ତୁ ବୁଝିପାରିବୁନି, ଏଟା ହଉଛି ଦୁବାଇ ଷ୍ଟାଇଲ। ହ୍ୟାଲୋ